ମୋ ନାଁ ହେଲା ସ୍ୱପ୍ନେଶ୍ୱର ବାରିକ, ଯାଜପୁର ରୋଡ଼। ମୁଁ ନିଜେ ଡାଇବେଟିସ୍ ପେସେଣ୍ଟ, ଯାହାକି ମୋର ଏଲୋପାଥି ଖାଉଥିଲି, କେବେ ଭଲ ହେଉନଥିଲା। ମୁଁ ଯେବେ ଅଲ୍ଟ୍ରାସୋର ପ୍ରଡ଼କ୍ଟ ଓରିଜିନାଲ ଡାଇବା ନ୍ୟୁଟ୍ରୋ ଡାଏଟ୍ ଅଭିଲ କ୍ୟାପ୍ସୁଲ ଓ ତୁଳସୀ ପାୱାର ଖାଇକିରି ମୋର ଏବେ ବର୍ତ୍ତମାନ କଣ୍ଟ୍ରୋଲରେ ଡାଇବେଟିସ୍ ପୁରା ଅଛି। ବହୁତ ବହୁତ ଧନ୍ୟବାଦ। ଦେଖିଲେ ଡାଇବେଟିସ୍ ମାରାତ୍ମକ ରୋଗ, ଯାହା ମାଧ୍ୟମରେ ଭାଇ ବର୍ତ୍ତମାନ କଣ୍ଟ୍ରୋଲରେ ଅଛନ୍ତି ଆଉ ଖୁସି ଖୁସି ଅଲ୍ଟ୍ରାସକୁ ଆପଣ ପ୍ରମୋଟ କରୁଛନ୍ତି। ଥ୍ୟାଙ୍କ ୟୁ। ନମସ୍କାର, ମୋ ନାଁ ସର୍ବେଶ୍ୱର ପ୍ରଧାନ। ଅଲ୍ଟ୍ରାସ ପ୍ରଡକ୍ଟ ସବୁ ମୁଁ ନିଜେ ଖାଇକି ବେନିଫିଟ୍ ପାଇଛି, ମୋ ଘର ବି ଦେଇକି ବେନିଫିଟ୍ ପାଇଛି, କିନ୍ତୁ ସବୁଠୁ ମିରାକିଲ ଯେଉଁଟା ବେନିଫିଟ୍, ସେଇଟା ମୁଁ ଆପଣଙ୍କ ସାଥେ ସେୟାର କରିବାକୁ ଚାହୁଁଛି। ମୁଁ ଆପୋଲୋ ହସ୍ପିଟାଲରେ ଜବ୍ କରିଛି, ପୁରୀ ଗୋପ ଲାଇନ୍। ମୋର ରିଲେଟିଭ୍ ଅଛନ୍ତି, ସେ ମୋତେ ତାଙ୍କ ଦୁଇ ଭାଇ ଭିତରେ ଝଗଡ଼ା ଲାଗିକି ଅଣ୍ଟାଟା ବାଡ଼ାବାଡ଼ି ହେଇକି ଭାଙ୍ଗି ଯାଇଥିଲା। ସେମାନେ ବହୁତ ଥର ରିକ୍ୱେଷ୍ଟ କରୁଛନ୍ତି ଯେ ଏମଆରଆଇ କରିବା, କ'ଣ କରିବା। ମୁଁ ସମୟ ଅଭାବରୁ ତାଙ୍କୁ କିଛି ଟ୍ରିଟମେଣ୍ଟ କରିପାରିନଥିଲି, କିନ୍ତୁ ଅଲ୍ଟ୍ରାସରେ ଆମର ତିନୋଟି ପ୍ରଡକ୍ଟ ଦେଇଥିଲି, ପେଣ୍ଡାମ ଅଏଲ, ପେଣ୍ଡାମ କ୍ୟାପ୍ସୁଲ, ଆମର ଆଲୋଭେରା ଜେଲ୍। ବିଲିଭ୍ କରିବେନି, 25 ଦିନ ପରେ ମୁଁ ତାଙ୍କୁ କଣ୍ଟାକ୍ଟ କଲି, ମୁଁ କହିଲି ଭାଇ ଆଉ କେମିତି କ'ଣ ଲାଗୁଛି ନା, ମୋର 40% କମିଯାଇଛି। ସେଇଠି ମୋର ବିଲିଭ୍ ହେଲା ଯେ ଅଲ୍ଟ୍ରାସ ପ୍ରଡକ୍ଟ ଯଦି 2 ବର୍ଷର ଅଣ୍ଟା ବି ଭଙ୍ଗାକୁ ଭାଙ୍ଗି ଦେଇ ଜଏଣ୍ଟ କରିପାରୁଛି, ତାହେଲେ କ'ଣ ନ କରିପାରିବା। ସେଠି ମୋର ବିଲିଭ୍ ବଢ଼ିଲା, ଧୀରେ ଧୀରେ ବର୍ତ୍ତମାନ ମୁଁ ବି ଅଲ୍ଟ୍ରାସ କମ୍ କରିବା। ନମସ୍କାର, ମୁଁ ଦିଲୀପ ମିଶ୍ର, ପୁରୀ ଜିଲ୍ଲା ସତ୍ୟବାଦୀରୁ ଆସିଛି। ମୋର ୱାଇଫ୍ର ମାନେ ଗ୍ୟାସ୍ ହେଇକିରି ଗୋଟେ ଅଦ୍ଭୁତ ପ୍ରକାରର କାଶ ହେଇଥିଲା, ମାନେ ଥ୍ରୋଟ୍ ଇନ୍ଫେକ୍ସନ୍ ହେଇକିରି କାଶ ହେଇଥିଲା। ତ ମୋ ଅପ୍ଲାଇନର୍ ବିଜୟ ଭାଇନା ଯାଇକି ସେ ସମୟରେ ଘରେ ପହଞ୍ଚିଥିଲେ, ସେ ଅଲରେଡି ଟ୍ରିଟମେଣ୍ଟରେ ଥିଲା ଏବଂ ଏଲୋପାଥିକ ମେଡିସିନ୍ ୟୁଜ୍ କରୁଥିଲା। ଯେତେବେଳେ ବିଜୟ ଭାଇନା କହିଲେ ଅଲ୍ଟ୍ରାସର ହିଲ୍ ଆମର ଯେ କଫ୍ ସିରପ୍ଟା, ସେଇଥିରୁ ଟିକେ ଦେବା ପାଇଁ ମୁଁ ପ୍ରଥମେ ତାଙ୍କୁ ମନା କରିଥିଲି, ମୁଁ କହିଲି ସେ ତ ଅଲରେଡି ମେଡିସିନ୍ ଖାଉଛି ତେଣୁ ତାକୁ ଦେବାର ଆବଶ୍ୟକତା ନାହିଁ, କିନ୍ତୁ ବିଜୟ ଭାଇନା ଜବରଦସ୍ତି କରି କହିଲେ ଯେ ତମେ ତାକୁ 10 ml ଖୁଆଅ। ତ ଆପଣ ବିଶ୍ୱାସ କରିପାରିବେନି, ସେ 10 ml ଖାଇଲା ପରେ ଇଭିନିଂରେ ସନ୍ଧ୍ୟା 7 ବେଳେ ଖାଇଥିଲା, ଅଲମୋଷ୍ଟ 12 ଗୋଟେ ପରେ ତାର କଫ ଏବଂ କାଶ 50% କମିଯାଇଥିଲା ଏବଂ ତା ପରଦିନ ପୁରା କମିଗଲା, ପୁରା ବନ୍ଦ ହେଇଗଲା। ବିଜୟ ତ୍ରିପାଠୀ ବାଣପୁରରୁ ଆସିଛି। ସନ୍ତୋଷ ପାଣି ସାର୍, ମୁଁ ମୋର ଜଣେ ବନ୍ଧୁଙ୍କ ଘରୁ, ବରିଷ୍ଠ ସାମ୍ବାଦିକ ସୁବାଷ ପଟ୍ଟନାୟକଙ୍କ ଘରକୁ ଯାଇଥିଲୁ ଗୋଟେ କାମରେ। ତାଙ୍କୁ ଆମେ ଗୋଟେ ଆମର ଟୁଥପେଷ୍ଟ ଗୋଟେ ଆମେ ଦେଇଥିଲୁ। 3 ଦିନ ପରେ ସେ ମୋତେ ଫୋନ୍ କଲେ, ମୁଁ ଗାଁରେ ଅଛି, ମୋତେ ଫୋନ୍ କଲେ, ବିଜୟ ବାବୁ ଆପଣ ଯେଉଁ ପେଷ୍ଟଟା ଦେଇଥିଲେ, ମୁଁ ଆଗରୁ ବ୍ୟବହାର କରୁଥିବା ପେଷ୍ଟ ଏଇଟା ବହୁତ ଭଲ, ତେଣୁ ଡାଇବେଟିସ୍ ପ୍ୟାକ୍ ଆମକୁ କିଛି ଦିଅନ୍ତୁ। ତାଙ୍କ ସ୍ତ୍ରୀ 20 ବର୍ଷ ହେଲା ଆର୍ଡିର ପ୍ରିନ୍ସିପାଲ ଭାବେ ରିଟାୟାର୍ଡ କରିଛନ୍ତି, ସେ ଜଣେ ବରିଷ୍ଠ ସାମ୍ବାଦିକ। ତାଙ୍କର 30 ବର୍ଷ ତଳେ କ୍ୟାନ୍ସର ହେଇଥିଲା, ସେ ଅପରେସନ୍ କରିଥିଲେ, ତାଙ୍କ ବହୁ ଅପରେସନ୍ କରିଥିଲେ, ସେ ଆମେରିକାରେ ରହୁଛନ୍ତି। ସନ୍ତୋଷ ବାବୁ ଆଉ ମୁଁ ଆମେ ପୁଣି ତାଙ୍କ ଘରକୁ ଗଲୁ, ଆଉ ଆମେ ସେତେବେଳୁ ସେମାନେ 2 ଜଣ ସ୍ୱାମୀ ସ୍ତ୍ରୀ ଇନ୍ସୁଲିନ୍ ନେଉଥିଲେ, ଆଉ ଆମର ଡାଇବେଟିସ୍ ପ୍ୟାକ୍ ଖାଇକି ବର୍ତ୍ତମାନ ସେ ଏବେ ସୁସ୍ଥ ଅଛନ୍ତି। ଜୟ ଅଲ୍ଟ୍ରାସ। ମାଇସେଲ୍ଫ ବି ରଜତ କୁମାର ସାହୁ ଟାଙ୍ଗି। ଭାଇ ମୋର ସିଷ୍ଟର୍ର ଦାନ୍ତ ବିନ୍ଧା ହୁଏ ଏବଂ ତାର ପୁରା 10,000 ସେଥିରେ ଏକ୍ସପେନ୍ସ କରିଦେଇଛି। ମୁଁ କହିଲା ରେ ନାନୀ ନିଏ ଏ ପେଷ୍ଟଟି ଆଉ ଏ ଯେଉଁ ଆମର ସେଇଟା କ'ଣ ତୁଳସୀ ପାୱାର, ଏଇ 2 ପ୍ରଡ଼କ୍ଟ ଦେଲି। ମୁଁ କହିଲି କିଛି ନହେଲେ ଟିକେ ପେଷ୍ଟ ନେବୁ ଆଉ ଏ ଯେଉଁ ତୁଳସୀ ପାୱାର ସେଥିରେ ଗ୍ରୀଜ୍ରେ ପକେଇଲି ଏବଂ ତାକୁ ଗୁଡ଼ା ଘୋଷଲା ଭଳିଆ ଘୋଷିଲି। ସେ ସେଇ ତକ କଲା ପରେ ନେକ୍ସଟ ଡେ ଆଉ ପ୍ରୋବ୍ଲେମ ନାହିଁ କିଛି, ତେଣୁ ସେ ମଧ୍ୟ ପୁରା ଖୁସି। ଥ୍ୟାଙ୍କ ୟୁ। ପେଷ୍ଟ ଦେଇକି ତାର ଯେଉଁ ଖୁସି, ପେଷ୍ଟ ସହିତ ତୁଳସୀ ପାୱାର ଦେଇକି ଦାନ୍ତ ବିନ୍ଧା କମାଉଛି, ଆଠ ଆଉ ବଡ କିଛି ନାହିଁ। ନମସ୍କାର, ମୋ ନାଁ ହେଉଛି ମାନସ ଜେନା, ଭୁବନେଶ୍ୱରର। ଆକ୍ଚୁଆଲି ଅଲ୍ଟ୍ରାସ ପ୍ରଡକ୍ଟ ଇଏ ପ୍ରଡକ୍ଟ ନୁହେଁ, ଭଗବାନଙ୍କ ପ୍ରସାଦ। ହ୍ୟାଲୋ, ତେଣୁ ଏ ଭଗବାନ ପ୍ରସାଦ। ଫାର୍ଷ୍ଟ ମୋର ପାଇଲ୍ସ ହେଇଥିଲା, ଆଉ ପାଇଲ୍ସ ପାଇଁ ମୁଁ ଏ ପ୍ରଡକ୍ଟ ଫାର୍ଷ୍ଟ ମୁଁ ଖାଇଥିଲି, ଆଉ ଖାଇଲା ପରେ ମୁଁ ସୁସ୍ଥ ହୋଇଥିଲି।
सुस्थ होगा पर अल्टरसर जो मिशन डॉक्टर फ्री और ड्रग्स फ्री मो परिवार मो बापा डायबिटीज मो मिसेसर हाई बीपी थिला ये प्रोडक्ट खाई अभी आम परिवार समस्त सुस्थ और डॉक्टर पाख जीवार ना और ड्रग्स खाइबार ना थैंक यू धन्यवाद नमस्कार आज प्रशांत कुमार दली माणियाबंध कटक डिस्ट्रिक्ट आज दुई वर्ष ते एभलिया सीरीयस ये रहा आम कड़े गाड़ी मटर आज चौबीस घंटा बुलिया लोक आम संपूर्ण बंद है घर बसलु कुआर जावासा किसी करते सीरीयस रहा जब आम अल्टोस भेट होगा से अल्टोस प्रडक्ट बहुत भेर प्रडक्ट आम व्यवहार करूँ कौन प्रडक्टर रिजल्ट किसी दे ना अल्टोस प्रडक्ट व्यवहार कला दिन आज संपूर्ण आज जाए मुझे तंदुरुस्त अनुभव करुँचे जहाँकि मो बिजनेस बंद होता है बिजनेस आज दौड़ी बर्तमान चलती ता सहित चौबीस घंटा ड्यूटी बर्तमान अल्टोस प्रडक्ट चलती दुई तीन मस आक्ट काम कर अलरेडी गोटे सेन्टर उठेचु प्लस जथेष परिमाण बिजनेस भी भल डेवलप करुँचे जेकोसी जगह प्रडक्ट दिखाई कौन जगह लो क्वाइट मुझे पाईना सब हाई क्वाइटर रिजल्ट पाई मोर प्रत्येक व्यक्ति हाई और हाई क्वाइट कौन प्रडक्ट लो ना आम घर आज पचास प्रडक्ट रू कम व्यवहार कर समस्त नमस्कार नर्ष अभिनंदन मुझे दिलीप कुमार नंद नयगढ़ मुझे जन डायबेट पेसेंट जितेक अल्ट्रासाउंड प्रथम प्रथम कम कली पखापाखि खाली पेट दुई समय डायबेट मुझे शपथ कली गोटे टकर एलोपाथिक मेडिसीन खाइबी न्यूट्रोडाय ओरियल ड्राइवर अभिनव तुलसी पाव ए चारो प्रडक्ट मुझे कंटिन्यू करुच्ची मुझे दिदिन तेल परीक्षा करती मोर शहे कोड़े डायबेट मुझे मो सहित मुझ पाखापाखि तीस पैंतीस जन पेसेंट को डायबेट कंट्रोल करने मुझे प्रडक्ट देती प्रत्येक प्रडक्ट भाई जोटा कहते पूरा हाई क्वाइट प्रडक्ट मो घर मो पर समस्ते आज दि वर्ष डाक्तखाना देखी ना यहाँ मुझे गर्व सहित कहि अल्टोस प्रडक्ट व्यवहार कर जय अल्टोस ए नमस्कार नौ वर्ष हार्दिक अभिनंदन गोटे पिला कफ होता अति सीरीयस कफ मुझे तुलसी पावर दे तार कफ को नियंत्रण कर दी से बहुत खुशी जय जय अल्टोस आ मुझे गोटे पायस पेसेंट मुझे से टैबलेट खाई एलोवेरा जेल आ तुलसी पावर खाई मुझे वर्तमान बहुत सुस्थ अच्छी समस्त को नववर्ष अभिनंदन।